ଆସନ୍ତୁ ଜାଣିବା କେଉଁ ଦେବତାଙ୍କୁ ପୂଜା କଲେ କେଉଁ ଫଳ ମିଳେ। ମହାଦେବ ବିପଦରୁ ଉଦ୍ଧାର, ଧନ ବୃଦ୍ଧି, ଜ୍ଞାନ ଲାଭ, ସର୍ବମଙ୍ଗଳ, ସାଧନା ଲାଭ ଓ ଯୋଗସିଦ୍ଧି ପ୍ରାପ୍ତ ହୁଏ। ବିଷ୍ଣୁ ବୈକୁଣ୍ଠ ଲାଭ ଓ ପରମାୟୁ ବୃଦ୍ଧି ହୁଏ। ଯମ ନର୍କରୁ ଉଦ୍ଧାର ଓ ଆୟୁ ବୃଦ୍ଧି ହୁଏ। ଅଗ୍ନି ନିରୋଗ ଶରୀର ଲାଭ ଓ ତେଜ ବୃଦ୍ଧି ହୁଏ। ସୂର୍ଯ୍ୟ ନିରୋଗ ଶରୀର ଲାଭ ହୁଏ। ଗଣେଶ ବୁଦ୍ଧି ଓ ଜ୍ଞାନ ଲାଭ ହୁଏ। ମା ଦୁର୍ଗା ଦୁର୍ନୀତି ନାଶ ଓ ଭୟ ଦୂର ହୁଏ। ମାତା ପାର୍ବତୀ ରାଜ ପ୍ରତିଷ୍ଠା ଓ ଶତ୍ରୁ ନାଶ ହୁଏ। ମାତା ଲକ୍ଷ୍ମୀ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ମାତା ସରସ୍ୱତୀ ବିଦ୍ୟା ଲାଭ ହୁଏ। ବିଶ୍ୱକର୍ମା ପ୍ରତିଷ୍ଠା ଲାଭ ଓ ବାଣିଜ୍ୟ ଲାଭ ହୁଏ। କାର୍ତ୍ତିକେୟ ପରାକ୍ରମ, ବଳ ଓ ଶକ୍ତି ବୃଦ୍ଧି ହୁଏ। ଜୟ ଶ୍ରୀରାମ।